आज मोर जो लोक बनवासी यात्रा चली मु आज अच्छी करंजिया रे त्रिलोचन भाई घर अच्छी घर आज आतिथ्य पेशार भाई होती इंजीनियर किंतु निशारे जड़े कवि भल गीति कविता लिखती भर स्वर रे कविता गुड़ी को आवृत्ति करती तेणु जेहेतु मु भी जड़े से कवि हृदय लोक मत लगे भाई सहित टी आसर जमाइबार अच्छी तेणु आज भाई सहित आसर जमाइली आउ इच्छा कली जे भाईंकर स्वलिखित किसी गीति कविता को भाई टी आवृत्ति कर शुणेबे आउ आशा करुच्ची आपण मानक ये गीति कविता गुड़िक भल लगे भाई। हे गुरु तुम पदर बिंदे मथा जाए आपे नाई। हे गुरु तुम पदर बिंदे मथा जाए आपे नाई। मन हृदय होई जाए शून्य मन हृदय होई जाए शून्य श्रीमुख को देले चाही। हे गुरु तुम पदर बिंदे मथा जाए आपे नाई। मम नवीनार छंदहरा सूत्र प्राप्ते तार स्वर लय। मम नवीनार छंदहरा सूत्र प्राप्ते तार स्वर लय। विध्वनिते लभे पराण पुलके तंत्री तंत्र बरा भय। जड़त विधुर संगीते मधुर जड़त विधुर संगीते मधुर चेतना उठे हे गुरु तुम पदर बिंदे मथा जाए आपे नाई। सपन सुरभि बुणी दे जाए अंगे अंगे प्रेम प्रीति। सपन सुरभि बुणी दे जाए अंगे अंगे प्रेम प्रीति। प्रभात ऋण उइले जे सने तमसा विदुरे भाती। आलोक विभारे तनु मन विजय आलोक विभारे तनु मन विजय स्निग्ध परस पाई। हे गुरु तुम पदर बिंदे मथा जाए आपे नाई। श्री अरविंद नाम मकरंद हृदय रूपड़े झरी। श्री अरविंद नाम मकरंद हृदय रूपड़े झरी। अश्रु अश्रु जड़े धौत पयर पारुषे शरण भरी। कृपा सागर हृदय बेड़ाकू कृपा सागर हृदय बेड़ाकू जाओ बार बार छुई। हे गुरु तुम पदर बिंदे मथा जाए आपे नाई। मन हृदय होई जाए शून्य मन हृदय होई जाए शून्य श्रीमुख को देले चाही। हे गुरु तुम
পদর বিন্দে মথা যায় আপে নাই। হে গুরু তুম পদর বিন্দে মথা যায় আপে নাই, মথা যায় আপে নাই, মথা যায় আপে নাই। ବହୁତ ସୁନ୍ଦର ମାନେ ଆପଣଙ୍କର ଶବ୍ଦ ସଂଯୋଜନା, ଭକ୍ତି ଭାବ ଭଲ ଲାଗିଲା। ଆପଣଙ୍କୁ ଗୋଟେ ପ୍ରଶ୍ନ ଭାଇ, କୁହନ୍ତୁ। ଯେ ଆପଣ ଏଇ ଯୋଉ ଶ୍ରୀମା ଅରବିନ୍ଦଙ୍କ ବିଷୟରେ ଯୋଉ ଲେଖିବା କବିତା ଲେଖିବା ଆରମ୍ଭ କଲେ, ଗୀତି କବିତା ସୁନ୍ଦର ସ୍ୱରରେ ମଧ୍ୟ ଆପଣ ବୋଲୁଛନ୍ତି, ଆପଣଙ୍କ ଟୋନ୍ ମଧ୍ୟ ଭଲ। ଗଳା ତ ଗଲାଣି, ମାନେ ବୟସ ହେଲାଣି 66 ପାଖାପାଖି। ମୁଁ ସବୁବେଳେ କୁହେ ଭାଇ ବୟସ ଗୋଟେ ନମ୍ବର, ବୟସ ଆପଣ କୋଉଠି ଅଛନ୍ତି କହିପାରିବେନି କିଏ କୋଉ ବୟସରେ ଚାଲିଯିବ, ତେଣୁ ସେଇଟାକୁ ଆମେ ମୁଁ ବି ମଧ୍ୟ କାଉଣ୍ଟ କରେ ନା। ତେଣୁ ଆପଣ ଏଇ ବୟସରେ ଯୁବ ସୁଲଭ ଆପଣଙ୍କର ଇଏ ଅଛି, ବ୍ୟକ୍ତିତ୍ୱ ଅଛି, ଆପଣ ସେଇ ଟାଇପ୍ର ବଞ୍ଚୁଛନ୍ତି, ଭଲ ଲାଗିଲା। କିନ୍ତୁ ଏଇ ଯୋଉ ଲେଖା ଲେଖି ଆପଣଙ୍କର ଯୋଉ କେମିତି ଆପଣ ଆରମ୍ଭ କଲେ, କେମିତି ଆପଣ ଭାବିଲେ ଲେଖା ଲେଖା? ଦେଖନ୍ତୁ, ଲେଖା ସେମିତି ତ ସାହିତ୍ୟ, ଓଡ଼ିଆ ସାହିତ୍ୟ ବିଷୟରେ ମୋର ସେମିତି ଗଭୀର ଦକ୍ଷତା ନାହିଁ। ଏବଂ ମୁଁ କହିବି ଯେ ଯାହା ବି ମୋର ଜ୍ଞାନ ଓଡ଼ିଆ ଏବଂ ଏ ଭାଷା କିମ୍ବା ଶବ୍ଦ ସଂଯୋଜନା ଯାହା, ତାହା ଗୋଟେ ଭକ୍ତି ଭାବନାରୁ ଆସିଛି ବୋଲି ମୁଁ ଭାବେ। ଏବଂ କାଳେ ବେଳେ ମୁଁ ଯେତେବେଳକୁ ଏକାକୀ ବସିଥାଏ, ସ୍ୱତଃସ୍ଫୂର୍ତ୍ତ ଭାବରେ ଭିତରୁ କିଛି ସଙ୍ଗୀତ ଆସେ, କିଛି ଭକ୍ତି ସଙ୍ଗୀତ ଆସେ। ମୁଁ ତାକୁ ଲେଖିବା ପାଇଁ କେବେ ଚାହିଁନଥିଲି, କିନ୍ତୁ ଏମିତି ଆସେ, କେବେ କେବେ ନୋଟ୍ ଡାଉନ୍ କରିଦେଇଥିଲି। ଏବଂ ପରବର୍ତ୍ତୀ ସମୟରେ ମୁଁ ଗୋଟେ ଗୋଟେ କବିତାର ଯେତେବେଳେ ରୂପ ଦେଇଛି ଏବଂ ସଙ୍ଗୀତ ତାର ସ୍ୱର ମଧ୍ୟ ମୁଁ ନିଜେ ଦେଇଛି, ଅନେକ ପାଠଚକ୍ର ଆସର ମାନଙ୍କରେ ମୁଁ ଗାଇଲା ପରେ ସେମାନେ ଗୀତକୁ ଭଲ ପାଇଛନ୍ତି ଏବଂ କହିଛନ୍ତି ଭାଇ ଆପଣ ଆଗକୁ ଟିକେ ଯାଆନ୍ତୁ, ଆଉ ଟିକେ ଲେଖନ୍ତୁ, ଆଉ ଟିକେ ନୂଆ ନୂଆ ଗୀତ ବି ଗାଆନ୍ତୁ, ଆଉ ଭଲ ଲାଗିବ। ଆପଣଙ୍କର ପେଶା କହିବାକୁ ଗଲେ ଇଞ୍ଜିନିୟରିଂ ଥିଲା, ରିଟାୟାରମେଣ୍ଟ କରିସାରିଲେଣି, ଆଉ ଯୋଉ ନିଶା ଲେଖିବାର ଯୋଉ ନିଶା, ଏଥିରେ କେମିତି ବାଲାନ୍ସ କରିଥିଲେ? ନାଇଁ, ପୂର୍ବରୁ ମୋର ଅଧ୍ୟୟନ ଅବଶ୍ୟ ସମୟ ମିଳୁନଥିଲେ ମଧ୍ୟ କେତେବେଳେ ଯଦି ଫୁର୍ସତ ମିଳେ ମୁଁ କିଛି କିଛି ଅଧ୍ୟୟନ କରେ। ଏବଂ ତାରି ଭିତରେ ସଙ୍ଗୀତଟା ଗୋଟେ ଏମିତି କଳା, ଗୋଟେ ମତେ ଲାଗେ ଯେ ଆମ ଜିନ୍ରେ ମଧ୍ୟ ଅଛି। ମୋ ବାପାଙ୍କର ବି ସେ ଥିଲା, ମୋ ଜେଜେଙ୍କର ବି ଥିଲା, ଏବଂ ସେଇ ଦୃଷ୍ଟିରୁ ଯଦି କହିବାକୁ ଗଲେ ମୋ ଭିତରେ କିଛି ଥିଲା ଏବଂ ସୁଯୋଗ ପାଉନଥିଲା ଚାକିରି କ୍ଷେତ୍ରରେ, ମୋର ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ତାକୁ ସୁଯୋଗ ମିଳିନଥିଲା। ତେଣୁ ଚାହିଁଛି ସେ କୋଉଠି ବାହାରି ପଡିଛି, ଆତ୍ମପ୍ରକାଶ କରିଛି ଏବଂ ତା ଭିତରେ ଗୋଟେ କବିତା ସଂକଳନ କରିଛି ଏବଂ ଆଉ ଗୋଟେ ଯୋଡ଼େ ବହି ହେବା ପାଇଁ ବି କବିତା ମୋ ପାଖରେ ଗଚ୍ଛିତ ଅଛି। ଆଉ ମାନେ ସୁନ୍ଦର ପ୍ରୟାସ ଭାଇ, ଭଲ ଲାଗିଲା। ଆଉ ଗୋଟେ ପ୍ରଶ୍ନ ହଉଛି ଯେ ଆପଣ ଆଧ୍ୟାତ୍ମିକ ଜଗତକୁ କେମିତି ପଳେଇ ଆସିଲେ? ମୁଁ ଜାଣିବାରେ ପାଖାପାଖି ଯୋଉମାନେ ଏଇ ପେସାରେ ଇଞ୍ଜିନିୟରିଂ ପେସା ଥାନ୍ତି, ଆଧ୍ୟାତ୍ମିକ ଯୋଉ ଆସିବା ବହୁତ କ୍ୱଚିତ। ନାଇଁ, ସେଟା ଗଡ୍ ଗିଫ୍ଟେଡ। କାହିଁକି ନା ତାଙ୍କର କୃପା, ଯେ ଭଗବାନଙ୍କର କୃପା ନହେଲେ ପ୍ରକୃତରେ ଆଧ୍ୟାତ୍ମିକ ଜଗତ ଭିତରୁ ପଶିବାଟା କଷ୍ଟ ମଧ୍ୟ, ଏବଂ ଆମର ବି ପ୍ରୟାସ ରହିଥିବା ଦରକାର। ମୋର ଇଚ୍ଛା ମନ ଭିତରେ ଯେ ପ୍ରକୃତରେ ଏତେ ସବୁ ଯୋଉ ଦେବାଦେବୀ ଅଛନ୍ତି, ଏତେ ସବୁ ଅଛନ୍ତି, ତାଙ୍କ ଭିତରେ ମୁଁ ମୋର ନିଜ ମନ ମଧ୍ୟ ଗୋଟେ ଦ୍ୱନ୍ଦାତ୍ମକ ପରିସ୍ଥିତି ଭିତରେ ଥିଲା। ମୁଁ କାହାକୁ ଗ୍ରହଣ କରିବି, କାହାକୁ ଛାଡ଼ିବି, ଏତେ ଦେବାଦେବୀ ମାନଙ୍କ ଭିତରେ। ଏବଂ ଆମର ପରମ୍ପରା ଅନୁସାରେ ଆମ ଘର ପରିବାର ଏବଂ ପୂର୍ବପୁରୁଷ ମାନେ ସେ ଦେବାଦେବୀଙ୍କୁ ଆରାଧନା କରିଥିଲେ। ଏବଂ ଦିନ ଥିଲା ଆମ ଘରର କାନ୍ଥ ଇଏ ଚାରିପଟେ ସେଇ ଦେବାଦେବୀ ମାନଙ୍କର ସବୁ ଉପାସନା ଚାଲିଥିଲା, କିନ୍ତୁ ମତେ କାହିଁକି ସେଠୁ ଟାଣି ନେଲା ନାହିଁ। ନାଇଁ, ସେପଟକୁ ଟାଣି ନେଲା ନାହିଁ। ଏବଂ ତାହା ନୁହଁ ଯେ ମୁଁ ତାଙ୍କ ପ୍ରତି ମାନେ ସତ ଭାଷାରେ ଆପଣ ଗୁରୁ ଖୋଜୁଥିଲେ? ମୁଁ ଗୁରୁ ଖୋଜୁଥିଲି, ଏଇଟା ଏକଦମ ଅପ୍ରିୟ ସତ କଥା। ମୁଁ ଗୁରୁ ଖୋଜୁଥିଲି ଏବଂ ଗୁରୁ ଖୋଜିବା ଭିତରେ ମୁଁ କେତେବେଳେ ଏଇ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଭିତରେ ପଶିଯାଇଛି ମୁଁ ବି ଜାଣିନି। ମୋର ଗୋଟେ ଅନୁଭୂତି ଅଛି, ମୁଁ ଯେତେବେଳେ ଭୁବନେଶ୍ୱର ରହୁଥିଲି, କେହି ଜଣେ, ମୁଁ ତାଙ୍କ ନାଁ ଏବେ ସୁଦ୍ଧା ମନେ ନାହିଁ, ସେ ମୋତେ ଆଣି ଗୋଟେ ବିଭୂତି ଦେଇଥିଲେ, ଅରବିନ୍ଦଙ୍କର, ଶ୍ରୀମାଙ୍କ ଅରବିନ୍ଦଙ୍କ ବିଭୂତି ଗୋଟେ ଦେଇଥିଲେ। ପ୍ରଥମ ସେତେବେଳେ ମୁଁ ଶ୍ରୀମା ଅରବିନ୍ଦ ବିଷୟ ଜାଣିଲି, କିଛି ଶ୍ରୀମା ଅରବିନ୍ଦ ବିଷୟ ମଧ୍ୟ ପଢିଛି। ଶ୍ରୀମାଙ୍କ ବିଷୟରେ ତ ବହୁତ, ତାଙ୍କ ଯୋଉ ଆଧ୍ୟାତ୍ମିକ ଚେତନା, ଯୋଉ ମେଡିଟେସନ ପାୱାର ବିଷୟରେ ବହୁତ କଥା ପଢିଛି। ଅରବିନ୍ଦଙ୍କ ବିଷୟରେ ମୁଁ ବେଶୀ ଅରବିନ୍ଦକୁ ଭାବେ ଯେ ସ୍ୱାଧୀନତା ସଂଗ୍ରାମ ବିଷୟରେ,
ଆଉ ଯେତେବେଳେ ସେ ପଣ୍ଡିଚେରୀକି ଆସିଲେ ଆଉ ପଣ୍ଡିଚେରୀ ଆଶ୍ରମରେ ରହିଲେ ଆଉ ପ୍ରଥମ ବ୍ୟକ୍ତି ଯିଏ କହିଥିଲେ ଭାରତ ସ୍ୱାଧୀନ ହେଇଯିବ। ତେଣୁ ସେଦିନର ସମ୍ପର୍କ ଥିଲା। ଆଉ ଏବେ ଯୋଉ ଜର୍ଣ୍ଣିଂରେ ଆସିଲି ମତେ ମ୍ୟାକ୍ସିମମ୍ ଜାଗାରେ ଅରବିନ୍ଦ ଟ୍ରଷ୍ଟ ହଉ ବା ଅରବିନ୍ଦ ଶିକ୍ଷା ନିକେତନ ଅରବିନ୍ଦ ଯୋଉ ଭକ୍ତିରେ ଥିବା ଲୋକମାନେ ହିଁ ମତେ ମିଳୁଛନ୍ତି, ତାଙ୍କ ଘରେ ଆତିଥ୍ୟ ମିଳୁଛି। ଆଉ ଆଜି ଆପଣଙ୍କ ଘରେ ଆତିଥ୍ୟ ମିଳିଲା। ତାହା ସଂଯୋଜନାର ବିଷୟ। ଆପଣ ନିଶ୍ଚିତ ଆଜି ଆମର ଆତିଥ୍ୟ ବା ଆମ ଘରେ ଆଜି ପହଞ୍ଚିବାରେ ପାଦ ଦେବାର ଗୋଟେ ସୌଭାଗ୍ୟ ମଧ୍ୟ ଆମକୁ, ଏବଂ ସେ ସୌଭାଗ୍ୟ ଆମକୁ ଆଜି ମିଳିଛି। ଏବଂ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଉପରେ, ତାଙ୍କରି ଭାବନା ଉପରେ, ତାଙ୍କରି କଥା ଉପରେ ଆମେ କିଛି ପଦ ରଖିଲେ ତାହା ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ କଥା, ଆମ ପାଇଁ ବହୁତ ଉତ୍ସାହର କଥା। ତେଣୁ ଆମେ ଆଗକୁ ତ ଚାଲିଛି ଲେଖା ଆଗକୁ ଲେଖା ଲେଖି ଚଲାନ୍ତୁ। ଆଉ ସମାଜ ପାଇଁ ଯଦି ମୁଁ ଆପଣ କେମିତି ଭାବୁଛନ୍ତି ସମାଜ ସହିତ ଆପଣ କେମିତି ଜଡ଼ିତ ହେବେ, ସମାଜର କେମିତି ମଙ୍ଗଳ କରିପାରିବେ? ଦେଖନ୍ତୁ, ସମାଜର ମଙ୍ଗଳ ପାଇଁ ଯଦି ଆମକୁ କିଛି କରିବା ପାଇଁ ପଡ଼ିବ ତାହେଲେ ପ୍ରଥମ କଥା ହେଲା ପ୍ରଥମେ ନିଜ ଆଡୁ ଆରମ୍ଭ ହେବା ଦରକାର ଏବଂ ପ୍ରଥମେ ନିଜେ ପରିବର୍ତ୍ତନ ହେବା ଦରକାର। ଏବଂ ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି ଗୋଟେ କଥା, ଇଫ୍ ୟୁ ୱାଣ୍ଟ ଟୁ ଚେଞ୍ଜ ଦି ୱାର୍ଲ୍ଡ ଦେନ୍ ଚେଞ୍ଜ ୟୋରସେଲ୍ଫ ଫାର୍ଷ୍ଟ। ନିଶ୍ଚିତ ରହିବ। ଆମେ ତ ପ୍ରଥମେ ନିଜେ ଚେଞ୍ଜ ହେଇଯିବା, ଦୁନିଆଟା ଆମକୁ ସେଇ ଟାଇପର ପରିବର୍ତ୍ତନ ହେଇଯିବ ଆଉ ସେଇ ଟାଇପର ଭଲ ଲାଗିବ। ଆମେ ଯଦି ନିଜ ଭିତରେ ସେମିତି କଳୁଷିତ ଚିନ୍ତାଧାରା କଳୁଷିତ ଭାବନା ରଖିବା, ଦୁନିଆ ଆମକୁ ସେଇ ଟାଇପର ରିଆକ୍ଟ କରିବ। କାରଣ ଇଏ ମୁଁ ଭାବେ ଏଇଟା ଆଧ୍ୟାତ୍ମିକ ଆଧାର, ଏଇଟା ହଉଛି ସାଇନ୍ସ। ଏଭ୍ରି ଆକ୍ସନ ଦେयर ଇଜ ଏ ସେମ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ। ସବୁ କ୍ରିୟାର ସମାନ ବିପରୀତମୁଖୀ ପ୍ରତିକ୍ରିୟା ଅଛି। ଆମେ ଯେମିତି ସୋସାଇଟି ଦେବା ସେ ଅନୁସାରେ ଆମକୁ ସୋସାଇଟି ଦେବ। ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ପ୍ରକୃତରେ ତାଙ୍କର ଦର୍ଶନ ହେଉଛି ପ୍ରକୃତରେ ଗୋଟେ ବିଜ୍ଞାନ। ତାଙ୍କ ଦର୍ଶନ ମୁଁ ବିଜ୍ଞାନଠୁ କିଛି କମ୍ କହିବିନି, ଏବଂ ବିଜ୍ଞାନ ତାଙ୍କ ଦର୍ଶନ ଆଜି ନହେଲେ ବି କାଲିକୁ ସେ ନିଶ୍ଚିତ ସପୋର୍ଟ କରିବ। ନିଶ୍ଚିତ ରୂପେ ନା ମଣିଷର ଯୋଉ ବିବର୍ତ୍ତନ ଧାରାରେ ମଣିଷଟି ଯୋଉ ଆସୁଛି, ଏଇ ଯୋଉ ମଣିଷ ସ୍ତରରେ ଯୋଉ ବର୍ତ୍ତମାନ ପହଞ୍ଚିଛି ତାହା ଗୋଟେ ମଧ୍ୟବର୍ତ୍ତୀ କାଳୀନ ଜୀବ। ଏବଂ ମଣିଷ ଜଣେ କଥା କୁହା ଏବଂ ଚିନ୍ତାଶୀଳ ପଶୁ ବ୍ୟତୀତ ଆଉ କିଛି ନୁହଁ। କିନ୍ତୁ ୟାର ଯୋଉ ଆଗକୁ ଯାହା ପରିବର୍ତ୍ତନ ହେବାର ସମ୍ଭାବନା ଅଛି, ବିବର୍ତ୍ତନର ଯୋଉ ଶେଷ ପର୍ଯ୍ୟାୟରେ କିଛି ଗୋଟେ ନୂଆ ସୃଷ୍ଟି ହେବାକୁ ଯାଉଛି, ତାହା ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଯେ ମଣିଷ ପାଖରେ ଯୋଉ ଦୁଃଖ, ରୋଗ, ଭୟ, ଭ୍ରାନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ଯାହା ରହିଛି ତାହା ପରିବର୍ତ୍ତନ ହେଇପାରିବ କେବଳ ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ଯଦି ଆମେ ଠିକ ଭାବରେ ବୁଝିପାରିବା, ତାକୁ ଯଦି ଆମେ ଆମ ଶରୀରରେ, ଆମ ମନରେ, ଆମ ପ୍ରାଣରେ ତାକୁ ଯଦି ଆମେ ହୃଦୟଙ୍ଗମ କରିପାରିବା ଏବଂ ସେ ଧାରାରେ ଯଦି ଜୀବନ ବଞ୍ଚିବା, ତାହେଲେ ନିଶ୍ଚିତ ଆମର ପରିବର୍ତ୍ତନ ସହିତ ସାମାଜିକ ପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନ ହେବା ଅନିବାର୍ଯ୍ୟ। ଧନ୍ୟବାଦ ଭାଇ। ଆଜିର ଯୋଉ ମୋର ବନବାସ ଯାତ୍ରା ଚାଲିଛି, ଆପଣଙ୍କର ଆତିଥ୍ୟ ନେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଆପଣଙ୍କ ସହିତ ଯୋଉ କିଛି ସମୟ ମିଶିବାର ଯୋଉ ସୌଭାଗ୍ୟ ମିଳିଲା, ଆଉ ଆପଣଙ୍କ ଘରର ଆତିଥ୍ୟ ମିଳିଲା, ଆଉ ଆପଣଙ୍କ ଯୋଉ କବିତା ଶୁଣିବାର ସୁଯୋଗ ମିଳିଲା, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଧନ୍ୟବାଦ ଭାଇ, ନମସ୍କାର।